ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ରଘୁନାଥ ଚୌଧୁରୀଙ୍କ ପରଲୋକ ଅଞ୍ଚଳରେ ଶୋକର ଛାୟା ଆଉ ନାହାନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତର ଦିବଂଗତ ନେତା ତଥା ପୂର୍ବତନ ସରପଞ୍ଚ ସମାଜସେବୀ ରଘୁନାଥ ଚୌଧୁରୀଙ୍କ ଆଜି ପରଲୋକ ଘଟିଛି। ଆଜି ଶନିବାର ସକାଳ 6ଟା ସମୟରେ ନିଜ ବାସଭବନରେ ପରଲୋକ ଘଟିଛି। ତାଙ୍କ ବିୟୋଗ ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ଆତ୍ମୀୟ ପ୍ରିୟଜନମାନେ ଆସି ନିଜ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶ୍ରୀ ଚୌଧୁରୀ ଜଣେ ଅଣକଂଗ୍ରେସ ନେତା ରହିଥିଲେ, ସ୍ୱାଭିମାନ ବ୍ୟକ୍ତି ମଧ୍ୟ ରହିଥିଲେ। ତାଙ୍କ ସରପଞ୍ଚ ସମୟରେ ପଦ୍ମପୁରର ବହୁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ହାତକୁ ନେଇଥିଲେ। ସେ ସର୍ବଦା ଲୋକଙ୍କ ପାଇଁ କାମ କରି ଆସୁଥିଲେ। ପଦ୍ମପୁର ପଞ୍ଚାୟତରେ ସେ ଗୋଟିଏ ଥର ସରପଞ୍ଚ ହୋଇଥିଲା ବେଳେ ଗୋଟିଏ ଥର ସମିତି ସଭ୍ୟ ମଧ୍ୟ ହୋଇଥିଲେ। ଗ୍ରାମର ବହୁ ସଂଗଠନର ଜଣେ ସକ୍ରିୟ ସଦସ୍ୟ ହୋଇ ରହିଥିଲେ। ସେ ଦୀର୍ଘଦିନ ହେଲା କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ଭୁବନେଶ୍ୱରର ଏକ ଚିକିତ୍ସାଳୟରେ ସେ ଚିକିତ୍ସିତ ହୋଇ ନିଜ ବାସଭବନରେ ସେ ଶଯ୍ୟାଶାୟୀ ପଡ଼ିଥିଲେ। ତେବେ ପଦ୍ମପୁର ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ସ୍ୱର ଉଠାଇ ଆସୁଥିଲେ। ଏହି ମହାନ ଆତ୍ମାର ସଦ୍ଗତି ହେଉ ବୋଲି ଆଜି ଏଠାରେ ଗ୍ରାମବାସିନ୍ଦା ସୂଚନା ଦେଇଥିଲେ। ତେବେ ଦିନ 9ଟା ସମୟରେ ପଦ୍ମପୁର ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଶହ ଶହ ଲୋକମାନେ ଏଠାରେ ଉପସ୍ଥିତ ରହିଥିଲେ। ତେବେ ତାଙ୍କ ବିୟୋଗ ଖବର ଶୁଣିବା ପରେ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଆଜି ଦୁଃଖର କଥା, ଆମ ବ୍ଲକ ଉନ୍ନୟନ ପରିଷଦର ସଭାପତି ରଘୁନାଥ ଚୌଧୁରୀଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ଜୀବନ ଜୀବିତାବସ୍ଥାରେ 1977 ମସିହାରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଜନତା ଦଳ ସଭାପତି ଭାବେ ସେ ନିଯୁକ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ପରେ ପରେ ବ୍ଲକ ଉନ୍ନୟନ ପରିଷଦର ସଭାପତି ଏବଂ ବ୍ରାହ୍ମଣ ସମାଜର ପଦ୍ମପୁର ବ୍ଲକ ଉପସଭାପତି ଏବଂ ବିଜେପି ଦଳର ମଧ୍ୟ ଜଣେ ସକ୍ରିୟ ସଭ୍ୟ ଭାବେ ସେ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ସେ ଜଣେ ଆମ ଅଞ୍ଚଳର ସମାଜସେବୀ ଥିଲେ ଏବଂ ଲୋକପ୍ରିୟ ଜନନେତା ଭାବେ ସୁପରିଚିତ ଥିଲେ। ତାଙ୍କ ବିୟୋଗରେ ଆଜି ପଦ୍ମପୁର ସମ୍ପୂର୍ଣ୍ଣ ମର୍ମାହତ ଏବଂ ଶୋକ ସାଗରରେ ବିଭୂଷିତ।